ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀରେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ବିନା ସ୍କିପ୍ କରି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେପରି ଆପଣମାନେ ଜାଣିଛନ୍ତି କି ଗଣେଶ ଚତୁର୍ଥୀ ଭାରତରେ ଗଣପତି ବାବାଙ୍କ ଜନ୍ମ ଅବସରରେ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ପର୍ବଟି ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହାକୁ ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ବୋଲି ମଧ୍ୟ କୁହାଯାଏ। ଗଣେଶ ଚତୁର୍ଥୀ ଦିନ ଘରେ ଭଗବାନ ଗଣେଶଙ୍କର ପ୍ରତିମା ସ୍ଥାପନା କରି ପ୍ରତିଦିନ ଭକ୍ତି ଓ ବିଧି ସହିତ ପୂଜା କରାଯାଏ। 10 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିଥାଏ। ତାପରେ ବାବାଙ୍କ ମୂର୍ତ୍ତି ବିସର୍ଜନ କରାଯାଏ। 2025 ମସିହାରେ ଗଣେଶ ଚତୁର୍ଥୀ 27 ଅଗଷ୍ଟ ବୁଧବାର ଦିନରେ ପାଳିତ ହେବ। ଯଦିଓ ଗଣେଶ ପୂଜା ପାଇଁ କୌଣସି ମୁହୂର୍ତ୍ତ ଦରକାର ନାହିଁ, ତଥାପି ହିନ୍ଦୁ ପଞ୍ଜିକା ଅନୁଯାୟୀ ପୂଜା ସମୟ ସକାଳ 11ଟା 3ରୁ ଅପରାହ୍ନ 1ଟା 34 ମିନିଟ୍ ପର୍ଯ୍ୟନ୍ତ ଉପଯୁକ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଏହି ଦିନ କିଛି ଭୁଲ କାମ କରିଦେଉ, ତେବେ ଗଣେଶଜୀ ପ୍ରସନ୍ନ ହୁଅନ୍ତି ନାହିଁ ଓ ପୂଜାର ଫଳ ମିଳେ ନାହିଁ, ବରଂ ଅଶୁଭ ପରିଣାମ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଗଣପତି ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ "ଗଣପତି ବାବା ମୋରିଆ" ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀରେ ଏହି 15ଟି ଜିନିଷ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା ସେଇ 15ଟି ଜିନିଷ କ'ଣ। ନମ୍ବର 1, ଧଳା ବସ୍ତୁ। ଚନ୍ଦ୍ରଦେବ ଓ ଗଣେଶଙ୍କ ମଧ୍ୟରେ ବିରୋଧ ଥିବାରୁ ଏହି ଦିନ ଧଳା ବସ୍ତୁ ଚଢ଼ାନ୍ତୁ ନାହିଁ। ଧଳା ଚନ୍ଦନ ବଦଳରେ ହଳଦିଆ ଚନ୍ଦନ, ଧଳା ବସ୍ତ୍ର ବଦଳରେ ପୀତାମ୍ବର ବସ୍ତ୍ର ବ୍ୟବହାର କରନ୍ତୁ। ଏହି ଦିନ ଚନ୍ଦ୍ର ଦର୍ଶନ କରିବାକୁ ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ନମ୍ବର 2, ବାସି ଫୁଲ। ବାସି ଫୁଲ। ବାସି ଫୁଲ ଗଣେଶଙ୍କୁ ଚଢ଼ାଇବା ଅଶୁଭ ହୋଇଥାଏ। ଯଦି ତାଜା ଫୁଲ ନାହିଁ, ତେବେ ଦୁବ ଚଢ଼ାନ୍ତୁ, କିନ୍ତୁ ବାସି କିମ୍ବା ଶୁଖି ଯାଇଥିବା ଫୁଲ ଭୁଲରେ ମଧ୍ୟ ଚଢ଼ାନ୍ତୁ ନାହିଁ। ନମ୍ବର 3, କେତକୀ ଫୁଲ। ଏହି ଫୁଲ ମହାଦେବ ଓ ଗଣେଶଙ୍କ ପୂଜାରେ ମନା ଅଛି। କେତକୀ ଫୁଲରେ ସାପ ଥିବାରୁ ଏହା ଅଶୁଭ ମନାଯାଏ। ମୂର୍ତ୍ତିକୁ ଅନ୍ଧାରରେ ରଖିବା। ନମ୍ବର 4, ମୂର୍ତ୍ତିକୁ ଅନ୍ଧାରରେ ରଖିବା। ଯେଉଁଠି ମୂର୍ତ୍ତି ସ୍ଥାପିତ କରାଯାଉଛି, ସେଠି ଆଲୋକ ଥିବା ଦରକାର। ଅନ୍ଧାରରେ ମୂର୍ତ୍ତିକୁ ଛୁଇଁବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ନମ୍ବର 5, ବାବାଙ୍କୁ ଏକା ରଖିବା। ଯଦି ଘରେ ମୂର୍ତ୍ତି ରଖୁଛନ୍ତି ଓ ଘରୁ ବାହାରକୁ ଯିବାକୁ ପଡ଼ୁଛି, ତେବେ ଘରେ ଜଣେ ସଦସ୍ୟ ନିହାତି ରୁହନ୍ତୁ। ନମ୍ବର 6, କଳା ବସ୍ତ୍ର ପିନ୍ଧିବା। ଶୁଭ କାର୍ଯ୍ୟ ଓ ପୂଜାରେ କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅନୁଚିତ। ହଳଦିଆ ବା ଲାଲ ବସ୍ତ୍ର ପିନ୍ଧନ୍ତୁ। ନମ୍ବର 7, ଠିକ୍ ଦିଗରେ ମୂର୍ତ୍ତି ସ୍ଥାପନା କରିବା। ପୂର୍ବ ଓ ଈଶାନ କୋଣ, ଉତ୍ତର ପୂର୍ବରେ ମୂର୍ତ୍ତି ସ୍ଥାପନା କରନ୍ତୁ। ଏହା ଘରକୁ ସୁଖ ଓ ସମୃଦ୍ଧି ଆଣେ। ନମ୍ବର 8, ପ୍ରତିଦିନ ପୂଜା କରିବା ସମୟ ସକାଳ ବେଳେ ଓ ସନ୍ଧ୍ୟା ବେଳେ ଭୋଗ ଓ ଆରତି କରନ୍ତୁ। ନମ୍ବର 9, ଠିକ୍ ଭାବେ ବିସର୍ଜନ କରନ୍ତୁ। ଯଦି ନଦୀ କିମ୍ବା କୌଣସି ଜଳସ୍ରୋତ ନାହିଁ, ତେବେ ଘରେ ବାଲ୍ଟି ବା ମାଟିରେ ବିସର୍ଜନ କରନ୍ତୁ। ବିସର୍ଜନ ପୂର୍ବରୁ ଆରତି ଓ ଭୋଗ ନିଶ୍ଚିତ କରନ୍ତୁ। ନମ୍ବର 10, ତୁଳସୀ। ଗଣେଶଙ୍କ ପୂଜାରେ ତୁଳସୀ ମନା ଅଛି, ତା ପରିବର୍ତ୍ତେ ଦୁବ ଚଢ଼ାନ୍ତୁ। ନମ୍ବର 11, ବଡ଼ ଛୋଟଙ୍କୁ ଅପମାନ କରନ୍ତୁ ନାହିଁ। ବୃଦ୍ଧ, ଜୀବଜନ୍ତୁ, ଶିଶୁମାନଙ୍କୁ ଅପମାନ କରନ୍ତୁ ନାହିଁ। ମନ, ବଚନ, କାର୍ଯ୍ୟରେ ଶୁଦ୍ଧ ରୁହନ୍ତୁ। ନମ୍ବର 12, ଭଙ୍ଗା ଚାଉଳ ଚଢ଼ାନ୍ତୁ ନାହିଁ। ଅକ୍ଷତ ଅର୍ଥାତ୍ ଗୋଟା ଚାଉଳ ଚଢ଼ାନ୍ତୁ। ଭିଜା ବା ଭଙ୍ଗା ଚାଉଳ ଚଢ଼ାଇବା ଉଚିତ ନୁହେଁ। ନମ୍ବର 13, ତାମସିକ ଭୋଜନ କରନ୍ତୁ ନାହିଁ। ମାଂସ, ମଦ୍ୟପାନ, ତାମସିକ ଖାଦ୍ୟ ଏହି ଦିନ ଖାଆନ୍ତୁ ନାହିଁ। ବ୍ରହ୍ମଚର୍ଯ୍ୟ ଓ ଶୁଦ୍ଧ ମନ ରଖନ୍ତୁ। ନମ୍ବର 14, ପିଆଜ ରସୁଣ ତ୍ୟାଗ କରନ୍ତୁ। ଗଣପତି ବାବା ଘରେ ଥିଲେ ପିଆଜ ରସୁଣ ବ୍ୟବହାର କରନ୍ତୁ ନାହିଁ। ସାତ୍ତ୍ୱିକ ଭୋଜନ ଖାଆନ୍ତୁ। ନମ୍ବର 15, ଘରର ମନ୍ଦିର ସଫା କରନ୍ତୁ। ପୂଜା ପୂର୍ବରୁ ଘର ଓ ଘରର ମନ୍ଦିର ସଫା କରନ୍ତୁ। ଅପରିଷ୍କାର ଓ ଅବ୍ୟବସ୍ଥିତ ରଖିବା ଉଚିତ ନୁହେଁ। ଏହି ସମସ୍ତ କଥା ବିଷୟରେ ଧ୍ୟାନ ଦେଇ ଶୁଦ୍ଧ ହୃଦୟ ଓ ଶ୍ରଦ୍ଧାରେ ଗଣେଶଙ୍କ ପୂଜା କଲେ ନିଶ୍ଚିତ ଭାବେ ସମସ୍ତ ବାଧାର ବିନାଶ ହୋଇ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓଟିରୁ କିଛି ଶିକ୍ଷଣୀୟ କଥା ଶିଖିପାରିଥିବେ, ତେବେ ଦୟାକରି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ କମେଣ୍ଟରେ ଜୟ ଗଣେଶ ବୋଲି ନିଶ୍ଚିତ ଲେଖନ୍ତୁ ବା ଗଣପତି ବାବା ମୋରିଆ ନିଶ୍ଚିତ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।